ସମସ୍ତ ଖ୍ରୀଷ୍ଟୀୟ ଭାଇ ଓ ଭଉଣୀମାନଙ୍କୁ ସର୍ବପ୍ରଥମେ ମୋର ଆନ୍ତରିକ ନମସ୍କାର ଏବଂ ଆସୁଥିବା ନବବର୍ଷ ପାଇଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏହି ନୂଆବର୍ଷ ଆପଣମାନଙ୍କ ଜୀବନରେ ଶାନ୍ତି, ଆନନ୍ଦ ଏବଂ ଆଶା ଭରିଦେଉ। ଆସନ୍ତୁ ଆମ୍ଭେମାନେ ସେହି ମହାନ ପରମେଶ୍ୱରଙ୍କର ଗୌରବ କରିବା। କିଏ ଅଛି ଏ ଜଗତରେ ମୋ ପ୍ରାର୍ଥନା ଶୁଣିବାକୁ? କେହି ନାହିଁ ତୁମ ବିନା ଯୀଶୁ, ଦୁଃଖ ମୋର ଜାଣିବାକୁ। କିଏ ଅଛି ଏ ଜଗତରେ ମୋ ପ୍ରାର୍ଥନା ଶୁଣିବାକୁ? କେହି ନାହିଁ ତୁମ ବିନା ଯୀଶୁ, ଦୁଃଖ ମୋର ଜାଣିବାକୁ। ଏଣୁ ତୁମ ପାଦେ ନେଲି ମୋ ଶରଣ, ଏଣୁ ତୁମ ପାଦେ ନେଲି ମୋ ଶରଣ। ଲୋତକ ମୋର କର ଗ୍ରହଣ, ଲୋତକ ମୋର କର ଗ୍ରହଣ। ପ୍ରାର୍ଥନା ଶୁଣ ମୋର ପ୍ରଭୁ, ପ୍ରାର୍ଥନା ଶୁଣ, ପ୍ରାର୍ଥନା ଶୁଣ ମୋର ଯୀଶୁ, ପ୍ରାର୍ଥନା